दीदी तते गोटे कथा पचारि तू खरा भावनी तो अरे आज जाए के तो कथार खरा भाभी एवं भावी कहनु काली तो लाइफ रे इत्ते बड़ गोटे घटना घटीगला तापरे भी तू आज मंदिर को गलु जो झी के कार अमंगल चिंता करनी कि अमंगल विषय भाभी ही पारि सका संज जाए सबुबले भगवान आगे प्रार्थना कै अन्य मानी तार जीवन रे भगवान इत्ते बड़ झड़ बुहदे तोर के प्रतिवाद करने को इच्छा हुईनि तोर के राग आसलानी भगवान को उपरे टीना देख आम जीवन में केत सुख तो केत दुख मिलटा भगवान आगर ही लिखी सारी तेणु आम को सुख मिलू कि दुख मिलू से कौन जाए आसे मो कम है मत सुख मिलू कि दुख मिलू से सब को आशीर्वाद भाव ग्रहण करवा बस दी तोर एबे भी मंदिर आ ठाकुर विश्वास अच्छी निश्चय अच्छे पर मु कहबी ता मोर विश्वास आ बढ़ी जा देखे दुखर निरे मत जा मत आक्त कर गोटे कथा सब मन रखी ना मनीष दुखरे ही सब अधिक शिखे अरे तोर पुणी कौन है तो कथा भितर पूरा मुझे हजी जा कथा छोट हो कि बड़ हो तू तो के सहजरे बुझी पार्छु आ बुझे पार्छु काश मु तो परीक्षा हो पारती कि तू मोटो आउरी भल हो पार आर जन्म खुशी से मु तते आज चा तैयारी कर टीना भाई रो स्पेशल चा धारिणी तमें इटी कत आसल बहुत आगुर एटी थाई कि तो कथा सुनु थी अच्छा हो आसो बसो ना बसिबा को आसेनी तोरो गोटे कथा मन पके दबा को आसी को कथा गोटे महत काम करबा पई तोरो जन्म महत काम कि तो से महत कामटा कोन काम बिषय रे तते से कहबा ये धारिणी कहू न से माने किए समय सामान्य नड़ू गोटे नदी पारे तमे आज छटपट करी छटपट करी मारी देलो भाभीर किछि नै देखो देखो मु एबे कोन करूची तमे खाली देखि जाओ ये कालिया कोन करूची आरो मिठा पे किटे दुमोची ताक
ତାକୁ ମୁଁ ଆଜି ଖାଇକି ଶେଷ କରିଦେବି। କାଳିଆ ଭାଇ, କାଳିଆ ଭାଇ, ସେଇଟା ଆମମାନଙ୍କ ପାଇଁ ନୁହଁ, ଆମମାନଙ୍କ ପାଇଁ ନୁହଁ। ନାହିଁ କ'ଣ ସେ ସେ କ'ଣ ଏମିତି ଛାଟି ପଡ଼ି ନାହିଁ କ'ଣ ବନ୍ଦ କରେ ଆକ୍ଟି ମୁଁ ବନ୍ଦ କରୁ ତୁ କେମିତି ହଉଛୁ ନାହିଁ ବୋଲି ପହିଲା ମୋଡ଼ି ହେଇଯାଉ ସିଏଲଟା ଭଳିଆ ତୁ ଖାଲି ଆକ୍ଟିଂ କରିପାରିବୁ ମୋ କହିବା କଥା ଏ ମିଠା ଆମ ପାଇଁ ନୁହଁ ତ ତାହେଲେ ଆଉ କାହା ପାଇଁ ନା କାଳିଆ ଭାଇ ଏଇ ମିଠାଟା ଆମ ପାଇଁ ବଟ୍ ସେଇ ମିଠାଟା ମୁଁ ମାଧବବାବୁଙ୍କ ପାଇଁ ଆଣିଛି ଆଉ ତାଙ୍କ ଯୋଗୁଁ ଆମେ ଗୋଟେ ଏତେ ବଡ଼ କଣ୍ଟ୍ରାକ୍ଟ ପାଇଲେ ମୁଁ ସେଇଥିପାଇଁ ମନ୍ଦିରରୁ ଆସିଲା ବେଳେ ଏଇ ମିଠା ପ୍ୟାକେଟ୍ଟା ତାଙ୍କ ପାଇଁ ନେଇ ଆସିଛି ଆଉ କାଳିଆ ଭାଇ ଶୁଣ ତମେ ନିଜେ କାଲି ସନ୍ଧ୍ୟାବେଳେ ଯାଇକି ମାଧବବାବୁଙ୍କ ଘରେ ଏ ମିଠା ପ୍ୟାକେଟ୍ଟା ୟା ସହିତ ଗୋଟେ କାର୍ଡ ଆଉ ଫେରିଲା ବେଳକୁ ତାଙ୍କୁ ନିଶ୍ଚିନ୍ତ ଧନ୍ୟବାଦ କହିକି ଆସିବ ଭୁଲିବନି ଧନ୍ୟବାଦ କହିବା ପାଇଁ ମୁଁ କ'ଣ ପାଇଁ ସେଠିକି ଯିବି ମୁଁ କହିବା କଥା ମୁଁ କାଇଁ ସେଠିକି ଯିବି ତମେ ଯାଇଥିବ ତାଙ୍କୁ ଗାଡ଼ି ଠିକ୍ଠାକ୍ କଲ ସେ ତମକୁ ପ୍ରଶଂସା କରିଛନ୍ତି ତମେ ତାଙ୍କୁ ନେଇ ମିଠା ଦେବା କଥା ତେଣୁ ମୋ କହିବା କଥା ମୁଁ ଏଇ ସିଦ୍ଧାନ୍ତରେ ଉପନୀତ ହେଲି ଯେ ତମେ ଯାଅ କାଳିଆ ଭାଇ ତମେ ଯାଅ ନା ଶୁଣ ସେ ତମକୁ ଫୋନ୍ କରିଥିଲେ ତମେ ଯାଇକି ତା ମିଠା ପ୍ୟାକେଟ୍ ଦେଇକି ଆସିଲେ ଦରକାର ଆରେ ମୁଁ କହିଲି ତମେ ଯାଅ ତମେ ଗଲେ ମୁଁ ଜାଣିଛନ୍ତି ଶୁଣ ମୁଁ ଜାଣିଛି ତମେ ସେ ଜାଣିଛ ତମେ ଆରାମସେ ଯାଅ ଯେଉଁଠି ସଦାବେଳେ କରି ଆସିବ କେହି ଯିବା ଦରକାର କେହି ବି ଯିବା ଦରକାର ନାହିଁ ମୁଁ ଯିବି ମିଠା ପ୍ୟାକେଟ୍ ଦେଇକି ଆସିବି ଏଇଟା ବୋଧେ ବିଳାସପୁର ଯିବାର ରାସ୍ତା ହେଲେ ବି ଥରେ କାହାକୁ ପଚାରିଦେଲେ ଭଲ ହୁଅନ୍ତା ନହେଲେ ଅସୁବିଧା ହେଇପାରେ ଭାଇ ଟିକେ ଶୁଣିବ ଭାଇ ବିଳାସପୁର ଯିବା ରାସ୍ତା ଏଇଟା ତ ରାସ୍ତା ଏଇଟା ଯେ ଆଗରେ ରାସ୍ତା କାମ ଚାଲିଛି କାର୍ ଯାଇପାରିବ ନାହିଁ ଆପଣ ଗୋଟେ କାମ କରନ୍ତୁ ଆଗରେ ଡାହାଣ ପଟରେ ଆଉ ଗୋଟେ ରାସ୍ତା ଅଛି ସେଇ ରାସ୍ତାରେ ଚାନ୍ଦିପୁର ହୋଇ ଆପଣ ବିଳାସପୁରକୁ ଯିବେ ଚାନ୍ଦିପୁର ଆଜ୍ଞା ହଉ ଧନ୍ୟବାଦ ଭାଇ ଭାଇ କୁଆଡ଼େ ଯିବେ ଆମେ ଟିକେ ନେତାଜୀ ଛକ ଯିବା ନେତାଜୀ ଛକ ଉପରେ ଛାଡ଼ିବୁ ତ ନାଇଁ ନାଇଁ ଆମେ ଟିକେ ଆଗକୁ ଯିବା ଆଗକୁ ଯାଇ ବାଁ ପଟକୁ ଗଲେ ଜଣଙ୍କ ଘରକୁ ଯିବାର ଅଛି କାହା ଘର କହୁନାହାନ୍ତି ମୋ ଘର ସେଇ ପାଖରେ ତମେ ମାଧବବାବୁଙ୍କ ଘର ଜାଣିଛ ମୋତେ ମାଧବବାବୁଙ୍କ ଘରକୁ ଯିବାର ଅଛି ମାଧବବାବୁଙ୍କର କିଏ ନ ଜାଣିଛି ବହୁତ ବଢ଼ିଆ ଲୋକ ତାଙ୍କ ଘର ଲୋକ ବି ବହୁତ ଭଲ ଦେଖେ ମୋତେ ଖରାପ ଭାବିବୁନୁ ପ୍ଲିଜ୍ କଥା କ'ଣ କି ଘରେ କେହି ନାହାନ୍ତି ମୋତେ ସେଇଥିପାଇଁ ଘରେ ରହିବାକୁ ପଡ଼ିବ ନହେଲେ କିଛି ଅସୁବିଧା ନଥିଲା ମୁଁ ତୋ ପାଖକୁ ପଳେଇଥାନ୍ତି ଦେଖେ ବାବା ଟୁର୍ରେ ଯାଇଛନ୍ତି ମାମା ମାର୍କେଟ ଆଉ ଟିନା ଟିନା କଥା ତ ତୁ ଜାଣିଛୁ ସେ ଘରେ କମ୍ ଆଉ ବାହାରେ ବେଶୀ ବୁଲେ ସମସ୍ତଙ୍କୁ ଫେରିବାଟା ଲେଟ୍ ହେଇଯିବ ଘରେ ବି କେହି ନାହାନ୍ତି ତେଣୁ ମୋତେ ଘରେ ରହିବାକୁ ପଡ଼ିବ ଆଚ୍ଛା ଶୁଣ ମୁଁ ପରେ ଯାଇକି ତୋତେ ଦେଖା କରିଦେଇ ଆସିବି ପ୍ଲିଜ୍ ଖରାପ ଭାବନା ହଁ ହଁ ସିଓର ଏକଦମ ସିଓର ଯାଇକି ଦେଖା କରିବି ଏବେ ରଖିଲି ହଁ ବାଏ ବାରମ୍ବାର ଏମିତି କାହିଁକି ଲାଗୁଛି ବାହାରେ କାହାର ଗୋଟେ ପାଦ ଶବ୍ଦ ଶୁଭୁଛି ମୋତେ ଖୋଜି ଖୋଜି ଆସି ଏଠି ପହଞ୍ଚି
ଭଗବାନ, ବର୍ଷା ଦିନ ପାଇଁ ଏ କାଠ କବାଟଟା ଆଉ ଜାମ୍ ହେଇଯାଇନି ତ? ଏ ଭଏସ୍କୁ ମୁଁ ଆଗରୁ ଜାଣିଛି, ଆଗରୁ ଶୁଣିଛି। ଘରେ ଲାଇଟ୍ ନାହିଁ ବୋଧେ, ତା ନହେଲେ ଦି ଘରେ ଅଛି, ଘର ଅନ୍ଧାର କାହିଁକି ହବ? ଆରେ ଏଇଟା କି, ଇଏ ଏଠି କ'ଣ କରୁଛି? ଭିତରୁ କେହି ଜଣେ କବାଟ ଖୋଲିବାକୁ ଚେଷ୍ଟା କରିଲା ପରି ଲାଗୁଛି, ହେଲେ କବାଟ ଏଯାଏ ଖୋଲୁନି କାହିଁକି? ଏବେ ଏ ଚିଠି ଆଉ ପ୍ରସାଦକୁ କାହାକୁ ଦେଇକି ଯିବି? ଏ ଡୋର ପାଖେ ରଖିକି ପଳେଇଲେ ଠିକ ହବନି, ଅବଦ୍ରାମୀ ହବ। ମନ୍ଦିର ପ୍ରସାଦ ତେଣୁ କାହାର ଗୋଡ଼ ବି ବାଜିଯାଇପାରେ, ହେଇପାରେ ଯଦି କେଉଁଠି ଝରକା ଖୋଲା ଥିବ ଡାକିଲେ ଯିଏ ଆସିବ ତାକୁ ଦେଇହବ। ତା ସାଙ୍ଗକୁ ଲାଇନ ଲାଇନ ନଥିବାକୁ ଡୋର ବି ଖୋଲୁନି। ଯାହା ହେଲେ ହଉ, ଏଇଠି ରଖିଦେଇ ଚାଲିଯିବି। ଚିହ୍ନା ଚିହ୍ନା ଲାଗୁଛି।
ଆଜି ସନ୍ଧ୍ୟାରେ ଶଶାଙ୍କ ନାଁରେ ମନ୍ଦିରରେ ମହାଆଳତୀ ହବ ବୋଲି ମୁଁ ତମକୁ କହିଥିଲି ନା ନାଇଁ? ଓହୋ, ତମ ଦେହ ଭଲ ନାହିଁ ପରା? ଆରେ ବାବା, ମୋ ଦେହ କିଛି ଖାଲି ହାଲିଆ ଲାଗୁଛି। ଆଉ ମୋ ପୁଅ ପାଇଁ ମୁଁ ମନ୍ଦିର ଯିବିନି ବୋଲି ତମେ ଭାବିଲ କେମିତି? ଶଶାଙ୍କ କଥା ଟିକେ ଭାବିଲ, ମୋ କଥାରେ ସେ କେତେ କଷ୍ଟ କରୁଛି, ତା ପାଇଁ କ'ଣ ମୁଁ ଏତିକି କରିପାରିବିନି? ଓହୋ, ଓ ହେଲା ବାବା ହେଲା। ଆରେ ତମକୁ କେବେ କଥାରେ ପାରିଛି ନା ପାରିବି? ତମେ ଥାଅ, ମୁଁ ଯାଇ ପହଞ୍ଚି। ଠିକ୍ ଅଛି, ମୁଁ ମନ୍ଦିରରେ ଅଛି, ତମେ ଶୀଘ୍ର ଆସିକି ପହଞ୍ଚ। ଓକେ। ଆଜି ଦିନଟା ବହୁତ ଭଲରେ ଗଲା। ଯେଉଁ କାମରେ ଆସିଥିଲି ସେ କାମ ତ ହେଇଗଲା, ଆଉ ଫେରନ୍ତା ରାସ୍ତାରେ ମନ୍ଦିର ବି ପଡ଼ିଲା, ଯାଇକି ଠାକୁରଙ୍କ ପାଖରେ ମୁଣ୍ଡିଆଟେ ମାରିଦେବା। ଯେଉଁଠି ବି ଥାଉ ତାକୁ ଭଲରେ ରଖ ପ୍ରଭୁ। ମୁଁ ସିନା ତାକୁ ପଠେଇଛି, ହେଲେ ସିଏ ଯାଇଛି ତମରି କାମରେ, ଶହ ଶହ ଲୋକଙ୍କର ଦୁର୍ଦ୍ଦଶା ଦୂର କରିବାକୁ ଯାଇ ହଏସ କରିବା ବୟସରେ ଅଚଣା ଅଚିହ୍ନା ଜାଗାରେ ଯାଇ ସେ ତା ସାଧନା ଜାରି ରଖି ତାକୁ ଜିତେଇବା ତମରି କାମ ପ୍ରଭୁ। ମୋର କେବଳ ଏତିକି ଅଳି। ପ୍ରଭୁ, ତୁମେ ତ ଅନ୍ତର୍ଯ୍ୟାମୀ, ତୁମକୁ ଆଉ ଅଧିକା କ'ଣ କହିବି? ଖାଲି ଏତିକି ଅଳି କରୁଛି, ମୋ ଝିଅ ଜୀବନରେ କିଛି ଗୋଟେ ଚମତ୍କାର କରିଦିଅ ପ୍ରଭୁ। ମନ୍ଦିର ପ୍ରସାଦ ଦେବା ଭଳି ଲାଗୁଛି, ହେଲେ ଏଠି କେମିତି ଆସିଲା? ସମ୍ମାନ୍ୟ ମାଧବ ବାବୁ, ଆପଣଙ୍କ ପରାମର୍ଶ ଯୋଗୁଁ କାଳିଆ ସୁପର ମେକାନିକ ଗ୍ୟାରେଜକୁ ବହୁତ ବଡ଼ କଣ୍ଟ୍ରାକ୍ଟ ମିଳିଛି। ଆପଣଙ୍କ ସାମ୍ନାରେ ଠିଆ ହୋଇ ଏକଥା କହିବାର ସ୍ତରକୁ ଆମେ ଆସିନୁ, ସେଥିପାଇଁ ଚିଠି ଏବଂ ପ୍ରସାଦ ଦେଉଛୁ। ଏହାକୁ ଆମର କୃତଜ୍ଞତା ମନେ କରି ଗ୍ରହଣ କରିବେ। ଇତି ଆପଣଙ୍କ କାଳିଆ ମେକାନିକ?